ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇରାଲ୍ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦର୍ଶକ ବନ୍ଧୁ, ଆଜି ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ନୂଆ ରିକ୍ରୁଟମେଣ୍ଟ ନେଇ ଆସିଛି। ରିକ୍ରୁଟମେଣ୍ଟଟିକି ଆପଣଙ୍କର ରହୁଛି ସୁଶ୍ରୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି, ପ୍ରାଇଭେଟ୍ ରିକ୍ରୁଟମେଣ୍ଟଟି ରହୁଛି ନିହାତି ଭାବରେ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ କମ୍ପେୟାର ଇନ୍ ଦ ଏଭ୍ରି ରେସ୍ପେକ୍ଟ ସୁଡ୍ ରେଜ୍ ବାଇ ସ୍ପିଡ୍ ରେଜିଷ୍ଟର୍ ପୋଷ୍ଟ ଓନ୍ଲି ଅନ୍ ଦ ଅଫିସ୍ ଅଫ୍ ଦ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟୋରେଟ୍ ଗଜପତି ପାରଳାଖେମୁଣ୍ଡି 7610 ଲେଟେଷ୍ଟ ବାଏ 5 PM ଅନ୍ ବିଫୋର 20/4/2021। ତ ଏଇ ଯେଉଁ ଜବ୍ଟି ଆପଣଙ୍କର ରହୁଛି, ତାହା ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ରହୁଛି ଏବଂ ଗୋଟିଏ ହିଁ ପୋଷ୍ଟ ରହୁଛି। ଏଥିପାଇଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଆପଣଙ୍କୁ ଆବେଦନ କରିବାର ଅଛି ଏବଂ ଆପଣଙ୍କ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର୍ ପୋଷ୍ଟ କରିବାର ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି ତାହା ଦିଆଯାଇଛି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟୋରେଟ୍ ଗଜପତି ପାରଳାଖେମୁଣ୍ଡି 7610 ଏହାକୁ ଆପଣ ଆବେଦନ କରିବେ 20/4/2021 ସନ୍ଧ୍ୟା 5ଟା ପୂର୍ବରୁ। ତ ଯଦି ବି ଅଧିକ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନ୍ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଏହାକୁ ଭିଜିଟ୍ କରିପାରିବେ ଏବଂ ଏହାର ଫର୍ମ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତେବେ ମଧ୍ୟ ତାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏହାର ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଟେବୁଲ୍ଟିକୁ ଦେଖନ୍ତୁ, ଆପଣଙ୍କର ରହିଛି କି ଆପଣଙ୍କର ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, କ୍ୱାଲିଫିକେସନ୍ ଆପଣଙ୍କର ରହୁଛି କମ୍ପାଉଣ୍ଡର ଫାର୍ମାସିଷ୍ଟ ହାବିଂ ଡିପ୍ଲୋମା ଇନ୍ ଆୟୁର୍ବେଦିକ ହୋମିଓପାଥିକ, ତା ସହିତ ଆପଣଙ୍କର ଏଜ୍ ହୋଇଥିବ 21 ବର୍ଷରୁ 35 ବର୍ଷ ଏବଂ ରେମୁନେରେସନ୍ ଆପଣଙ୍କର 9,000 ଟଙ୍କା ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ୱେଟେଜ୍ କ'ଣ ରହୁଛି। ତ ଦେଖନ୍ତୁ, ଆପଣ ଯଦି ସେକେଣ୍ଡରୀ ପାସ୍ କରିଛନ୍ତି ତେବେ ଆପଣଙ୍କର 15 ୱେଟେଜ୍ ରହିଥିବ, ତା ସହିତ ହାଇ ସେକେଣ୍ଡରୀରେ 20, ଗ୍ରାଜୁଏସନ୍ରେ 30, ପୋଷ୍ଟ ଗ୍ରାଜୁଏସନ୍ରେ 30 ଏବଂ ଏନି ଅଦର୍ ପ୍ରଫେସନାଲ୍ କୋର୍ସ ଆପଣ ଯାହା କିମ୍ବା ଆପଣ ଯଦି ଟ୍ରେନିଂ ରିଲେଟେଡ଼୍ ଚାଇଲ୍ଡ କୋର୍ସ କରିଛନ୍ତି ତେବେ ଆପଣଙ୍କୁ 5 ୱେଟେଜ୍ ମିଳୁଛି। ତ ନିହାତି ଭାବରେ 100 ୱେଟେଜ୍ ଆପଣଙ୍କୁ ମିଳୁଛି। ଦର୍ଶକ ବନ୍ଧୁ, ତଳେ ମଧ୍ୟ ଆପ୍ଲିକେସନ୍ ଫର୍ମଟି ରହିଛି, ଏହାକୁ ଭଲ ଭାବରେ ପଢ଼ିନେବେ କିମ୍ବା ଯଦି ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ଡାଇରେକ୍ଟ ଏହାକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ିପାରିବେ, ତାପରେ ଆପଣ ଆପ୍ଲାଏ କରିବେ। ତା ସହିତ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ସେଠୁ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ।